नमस्कार, आम स्वतंत्र कार्यक्रम मत को स्वागत करुच्छी मु शक्ति। बंग परे ओडिशा, बंग परे अमित शाहंकर मिशन होची ओडिशा। बंग दखल परे ओडिशा को दखल करने योजना प्रस्तुत करिसंती केंद्र गृहमंत्री अमित शाह। अमित शाह जे होती राजनीति में जहाँ को कहा जाए चाणक्य, एवं सीए जो गोटी चालना करती रणनीति फेल मारे। बहु बड़ बड़ राज्य बीजेपी को विजयर स्वाद चखाई शाहंकर रणनीति। उत्तर प्रदेश ठू आरंभ कर विभिन्न राज्य में शाह जितेबाला गोटी चलती सहजरे विफल होनी रणनीति। आम देखीचे जो निकटे तेलंगाना ओडिशा भाई तेलंगाना टार्गेट रही परवर्ती टार्गेट रे बंग पर ओडिशा तेलंगाना तमिलनाडु केरल ए सबू रही टार्गेट रे सबुठ आगे रही ओडिशा बंग पर तेलंगाना रे जमती हैदराबाद म्युनिसिपल निर्वाचन में शाहंकर रणनीति सफल होता एवं बीजेपी को जो भाई भाव में विपुल विजय मिलता शासक दल को पछरे पकाई द्वितीय नंबर स्थान को उन्नीत होता बीजेपी एवं अमित शाहंकर नजर ओडिशा उपरे 2019 निर्वाचन पूर्व रही 2019 निर्वाचन पूर्व जो भाव में बीजेपी स्थिति थिला एवं 2019 निर्वाचन रे सीधा 21-38% को बीजेपी भोट प्रतिशत जंप करितिला। जदियो सीट रे ताहा कन्वर्ट हो पारिला नाही, किंतु शासक दल ठारु मात्र 3% कम भोट व्यवधान रे रहीगला बीजेपी। शासक विजु जनता दल को 41% मिलता बेले बीजेपी को 38% भोट मिलता। 21 सीधा 38% को बीजेपी भोट प्रतिशत बढ़ीला। 8 जन सांसद निर्वाचित होते कांग्रेस को पछक उठेली मुख्य विरोधी दल मान्यता पाई बीजेपी, किंतु एथर टार्गेट राज्य क्षमता हासल। एक कथा सूचना देखते गृहमंत्री अमित शाह तो केमी संभव हम बीजेपी ए मिशन शाहंकर ए मिशन कौन योजना शाहंकर जो भाई भाव में पश्चिम बंगरे ममता सरकार को घेरिले एवं सेठी गोटे परिवर्तन रा हवा बहिला, तो ओडिशा रे मध्य ठीक से भली रणनीति नहीं कि आसीबे ना कौन रहिबो ओडिशा रे बीजेपी रा एवं अमित शाहंकर रणनीति जो आधार रे शाह दंभक्ति करिसंती जे बंग परे ओडिशा दखल हेबो। ए प्रसंग रे रहिछि आजर मत, आम मत नबा। आम सहित रहिबे वरिष्ठ सांबादिक जतीन दास एवं आम सहित मध्य जोड़ी हेबे बीजेपी सांसद सुरेश पुजारी जे कि पश्चिम बंगर दायित्व रे मध्य थिले। तो आम प्रथम मु जतीन बाबू आपन को स्वागत करी। जतीन महांती वरिष्ठ सांबादिक आम सहित अच्छा सीत महांती आपणकर मत मु नवा को चाहिए। प्रथम शाहंकर जो बंग पर ओडिशा दखल पाई जो कथा गत काली पश्चिम बंगरे शाह दोहराई, तो आपन को कौन लगुच जे एथर नुआ स्ट्राटेजी कौन रहा को आधार रे शाह वर्तमान घोषणा कले जे आम ओडिशा दखल करिबो, आपन को कौन लगुच ए मिशन केते सक्सेसफुल हबो? देखो मोर टिके आपन को टिके संशोधन कर देबा पई चाहिबी। आपन जतिन महांती बोली कहले, जतिन महांती नहि, क्षमा करबे क्षमा करबे जतिन दास, क्षमा करबे जतिन दास, क्षमा करबे। आपन जोटा कहउछन देखंतु भारतीय जनता पार्टी निश्चित भाव रे गोटे देशर बड़ राजनीतिक दल एवं देशर वर्तमान क्षमता रे थिबा राजनीतिक दल एवं ओडिशा आपन जानिछन्ति जे दीर्घ दिन धरि भारतीय जनता पार्टी तांको तरफ रु सेमाने सबुबेले चेष्टा करि आछन्ति। कोनोसी राजनीतिक दल रो मुख्य उद्देश्य थाए जे क्षमता हासिल करिबा एवं क्षमता को आसी लोकंकर सेवा करिबा, तेनु सबु राजनीतिक दल ए काम तांकर सीट माने से ताकू हासिल करिबा पई जहा जा तांकर रणकौशल दरकार एवं जहा परिश्रम दरकार सेमाने सेटा करिथांति। ओडिसा रे मध्य आपनकर जेतेबेले बीजेडी बीजेपी तांकर जेतेबेले अलायंस भांगिला ता परठारु भारतीय जनता पार्टी एठी निजकु दृढ़ भाव छिड़ा करने चेष्टा कर कांग्रेस जोटा दीर्घ दिन धरी आप जानते ओडिशा रे मध्य क्षमतासीन थिला परवर्ती समय क्षमताच्युत है विजु जनता दल क्षमता को आसला एवं धीरे धीरे वर्तमान जदि निकट भविष्य जो निर्वाचन गुड़ाक कांग्रेस माने तार माने स्थिति अत्यधिक दुर्बल हला परे भारतीय जनता पार्टी निजकु गोटे वर्तमान गोटे मुख्य विरोधी दल भाव राज्य निजकु प्रतिष्ठा करिछि। तेनो आपण जानिछन जे प्रधानमंत्री मोदी कहंतु कि
ମାନେ ଯୋଉ ଅମିତ ଶାହଙ୍କୁ କୁହନ୍ତୁ ଯେ କି ଗୋଟେ ମୁଖ୍ୟ ଷ୍ଟ୍ରାଟେଜିଷ୍ଟ ହିସାବରେ ଭାରତୀୟ ଜନତା ପାର୍ଟି ର ସମସ୍ତେ ଜାଣନ୍ତି, ବିଭିନ୍ନ ସମୟରେ ଅତୀତରେ ସେମାନେ ଭାଷଣ ଦେଇ ଆସିଛନ୍ତି ଯେ ଇଷ୍ଟ ହଉଛି ତାଙ୍କର ଗୋଟେ ମାନେ ଗୋଟେ ଟାର୍ଗେଟ ସବୁବେଳେ, କେମିତି ସେମାନେ ଏଇ ଯୋଉ ମାନେ ଆପଣଙ୍କର ଇଷ୍ଟ ଇଣ୍ଡିଆ ମାନେ ଇଷ୍ଟର୍ଣ୍ଣ ଇଣ୍ଡିଆ ଯୋଉଟା ଅଛି, ଇଷ୍ଟର୍ଣ୍ଣ ଇଣ୍ଡିଆରେ କେମିତି ତାଙ୍କ ପାର୍ଟି କ୍ଷମତାକୁ ଆସିବ, ଏବଂ ୟାକୁ ନେଇକି ବିଭିନ୍ନ କାର୍ଯ୍ୟ ସେମାନେ କରି ଆସିଛନ୍ତି ଅତୀତରେ। ବର୍ତ୍ତମାନ ଆଗକୁ ଆମର ଦେଖିବାର ଅଛି ଯେ ୱେଷ୍ଟ ବେଙ୍ଗଲ ଯୋଉ ବର୍ତ୍ତମାନ ଇଲେକ୍ସନ ଅଛି, ୱେଷ୍ଟ ବେଙ୍ଗଲରେ ଦେଖନ୍ତୁ ଧୀରେ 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 ସେମାନେ ମାନେ ଭାରତୀୟ ଜନତା ପାର୍ଟି ତାର ଶକ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା ଚଲେଇଛି, ଏବଂ ଏଇ ଯୋଉ ନିର୍ବାଚନ ଆସୁଛି ଏ ନିର୍ବାଚନର ଫଳାଫଳ ଉପରେ ନିର୍ଭର କରିବ। ଯଦି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ବହୁତ ଭଲ ପ୍ରଦର୍ଶନ କରେ ଏବଂ ସେଠିକାର ଯୋଉ ସରକାର ବର୍ତ୍ତମାନ ମମତା ବାନାର୍ଜୀଙ୍କର ଅଛି, ଯଦି ମମତା ବାନାର୍ଜୀ କ୍ଷମତାଚ୍ୟୁତ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡିବ। ଏବଂ ଯୋଉଟା ଆପଣ ଅମିତ ଶାହା ଯୋଉ କହିଲେ, ଆପଣ ଶୁଣିଥିବେ ଯେ ତେଲେଙ୍ଗାନା ହଉ କି ଆପଣଙ୍କର ଯୋଉ ଏଇ ଯୋଉ ଇଷ୍ଟର୍ଣ୍ଣ ଷ୍ଟେଟ ଆଉ ସାଉଦର୍ଣ୍ଣ ଷ୍ଟେଟ ମାନଙ୍କ ଉପରେ, ତାପରେ ତାଙ୍କର ଲକ୍ଷ୍ୟ ସେଇ ରାଜ୍ୟ ମାନଙ୍କର ମଧ୍ୟ ଅଧିକ ରହିବ, ଏବଂ ସେଇ ଜାଗା ମାନଙ୍କରେ ମଧ୍ୟ ବିଜେପି ତାର କ୍ଷମତା ବିସ୍ତାର କରିବ। ତେଣୁ କିନ୍ତୁ ଯଦି ଆପଣ 2000 ଆପଣ ଯୋଉ କଥା କହିଲେ ଯେ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ସବୁକିଛି ନିର୍ଭର କରିବ, ଯଦି ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ପରିବର୍ତ୍ତନ ହେବା ବହୁଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଏବଂ ସେଠି ଯଦି ବିଜେପି ତାର ବିଜୟ ବାନା ଉଡ଼ାଇଲା ଏବଂ ତାର ପଡ଼ୋଶୀ ରାଜ୍ୟ ଓଡ଼ିଶା, ଏବଂ ସେ ଆଧାରରେ ପଶ୍ଚିମବଙ୍ଗ ଦଖଲ ଚାଲିବ ଅଭିଯାନ ଯେଉଁ କଥା କହିଛନ୍ତି ପଶ୍ଚିମବଙ୍ଗ ପରେ ଓଡ଼ିଶା ଅମିତ ଶାହାଙ୍କର ଯାହା ରହିଛି ଦମ୍ଭୋକ୍ତି, ଆମ ସହିତ ମୁଁ ଆସିବି ସହିତ ଯତୀନ ଦାସ ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ସୁରେଶ ପୂଜାରୀ ବିଜେପି ସାଂସଦ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ସୁତ ପୂଜାରୀ। ପଶ୍ଚିମବଙ୍ଗ ରାଜନୀତିକୁ ଅତି ନିକଟରୁ ଆପଣ ଜାଣିଛନ୍ତି, ଆପଣ ପଶ୍ଚିମବଙ୍ଗର ସଂଗଠନର ଦାୟିତ୍ୱ ବୁଝୁଛନ୍ତି। କଥା ହେଉଛି ଯେ ଯେଉଁଭଳି ଭାବରେ ଅମିତ ଶାହା ଗୃହମନ୍ତ୍ରୀ ଗତକାଲି କହିଛନ୍ତି ପଶ୍ଚିମବଙ୍ଗ ପରେ ଓଡ଼ିଶା, ତ ଓଡ଼ିଶା ଦଖଲ ପାଇଁ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଥିଲା ଆପଣଙ୍କ ଦଳର, ଏବଂ ଗତ 5-6 ବର୍ଷ ଧରି ଯେଉଁଭଳି ଭାବରେ ଆରମ୍ଭ ହୋଇଥିଲା ଅଭିଯାନ, ଦଳର ଯେଉଁଠିକି ସ୍ଥିତି ଅତି ଦୁର୍ବଳ ଥିଲା ଏବଂ ଆଜି ସେଠି ସରକାର ଗଢ଼ିବା ଭଳିଆ ସ୍ଥିତିକୁ ଆସିଛି, ତ ଓଡ଼ିଶାରେ କିଭଳି ଷ୍ଟ୍ରାଟେଜି ନେଇକି ଅମିତ ଶାହା ଯେଉଁ କଥା କହୁଛନ୍ତି କେମିତି ସମ୍ଭବ ହେଇପାରିବ, ସେଥିପାଇଁ କ'ଣ ଆପଣଙ୍କ ଦଳର ଷ୍ଟ୍ରାଟେଜି? ଦେଖନ୍ତୁ, ଷ୍ଟ୍ରାଟେଜିଟା ସାର୍ବଜନୀନ କରାଯାଏ ନାହିଁ, ମାନେ ଆପଣ ଜାଣିଥାନ୍ତୁ ଯେ କୌଣସି ଦଳ ତାର ଯେଉଁ ଷ୍ଟ୍ରାଟେଜି ତିଆରି କରେ ସେ ଷ୍ଟ୍ରାଟେଜିଟା ଆଭ୍ୟନ୍ତରୀଣ ମାମଲା, ଏଟା ଏଟାକୁ ସାର୍ବଜନୀନ ହୁଏ ନାହିଁ। ଯଦି ମୋର ରଣକୌଶଳ ମୁଁ ପ୍ରତିପକ୍ଷକୁ ଜଣେଇଦେଲି, ସେଟା ରଣକୌଶଳ କେମିତି ହେଲା? ରହିଲା ୱେଷ୍ଟ ବେଙ୍ଗଲ ଏବଂ ଓଡ଼ିଶା, ଦେଖନ୍ତୁ ଉଭୟ ରାଜ୍ୟ ଭିନ୍ନ ଭିନ୍ନ ରାଜ୍ୟ, ଉଭୟ ରାଜ୍ୟର ରାଜନୀତି ମଧ୍ୟ ଭିନ୍ନ। ଆଉ ବେଙ୍ଗଲ କଥାକୁ ଉଲ୍ଲେଖ କଲା ବେଳକୁ ଖାଲି ମୁଁ ଆପଣଙ୍କୁ ଜଣେଇବା ପାଇଁ ଚାହେଁ, 5 ବର୍ଷ ତଳେ ଯେତେବେଳେ ମୁଁ ବେଙ୍ଗଲରେ କାମ କରିବା ପାଇଁ ମୋତେ ଦଳ ପଠେଇଲା, ସେ ସମୟରେ ଭାରତୀୟ ଜନତା ପାର୍ଟିର ମାତ୍ର ଜଣେ ବିଧାୟକ ଥିଲେ। ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି କର୍ପୋରେସନ, ଆମେ ଆମର ଚିହ୍ନ ବର୍ଣ୍ଣ ନଥିଲା ଏବଂ ଦଳର ସଂଗଠନ ଏତେ ଦୁର୍ବଳ ଥିଲା, ଏବଂ ସେ ସମୟରେ ଏତିକି ଆତଙ୍କବାଦ ସେ ସମୟରେ ମଧ୍ୟ ଥିଲା ଯେ ଭାରତୀୟ ଜନତା ପାର୍ଟିର ଗୋଟେ ପୋଷ୍ଟର ଲଗେଇବା ପାଇଁ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କର ମନରେ ଭୟ ଥିଲା। ଯେଉଁମାନେ ଭୟକୁ ଖାତିର ନ କରିକିରି ଲଗଉଥିଲେ ସେମାନେ ମାଡ଼ ଖାଉଥିଲେ, ପୋଷ୍ଟର ଚିରି ଦିଆ ହଉଥିଲା, ଯେତେବେଳେ ପତାକାଟେ ଲଗେଇଲେ ପତାକାକୁ 2 ମିନିଟ୍ ଭିତରେ ପତାକା ଗାଏବ ହେଇଯାଉଥିଲା, ସେଟା ଥିଲା ସେ ସମୟର ପରିସ୍ଥିତି। ଯେଉଁ ବିଧାନ, ଯେଉଁ ରାଜ୍ୟରେ ଆମେ ମାତ୍ର ଜଣେ ବିଧାୟକ ଥିଲୁ 5 ବର୍ଷ ତଳେ, ଆଜି ସେ ରାଜ୍ୟରେ ଆମର 18 ଜଣ ସାଂସଦ ଅଛନ୍ତି, ଏବଂ 18 ଜଣ ସାଂସଦ କେବଳ କହିଲେ ଲଘୁ ହେଇଯିବ, ଆହୁରି 3ଟା ଲୋକସଭା ଆମେ ଜିତିଥାନ୍ତୁ, ବହୁତ କମ୍ କମ୍ ଭୋଟରେ ହାରିଲୁ, ଆଉ ଯଦି 3ଟା ଅଧିକ ଜିତିଥାନ୍ତୁ ତାହେଲେ ଟିଏମ୍ସି ଠାରୁ ମଧ୍ୟ ଆମେ ଗୋଟିଏ ସିଟ୍ ଆଗକୁ ପଳେଇଥାନ୍ତୁ। ବିଧାନ ଲୋକସଭା ନିର୍ବାଚନ ସମୟରେ 150ଟା ବିଧାନସଭାରେ ଆମକୁ ଟିଏମ୍ସି ଠାରୁ ଅଧିକ ଭୋଟ ମିଳିଲା, ସେଥିରୁ ଆପଣ ଇଣ୍ଡିକେସନ ପାଇଯିବେ ଯେ ଭାରତୀୟ ଜନତା ପାର୍ଟିର ଆଜି ଦିନର ସ୍ଥିତି କ'ଣ। ଏବଂ ଲୋକସଭା ନିର୍ବାଚନ ପରେ ଗୋଟିଏ ଯେମିତି ଭାବରେ ଦଳ ଛାଡ଼ୁଛନ୍ତି ଟିଏମ୍ସିରୁ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଏଥିରୁ ଅନୁମାନ ଲଗାନ୍ତୁ ଯେ ପବନ କେଉଁ ଆଡ଼େ ବୋହିବାଟା ଆରମ୍ଭ କରିଛି। ସେ କ୍ରମରେ ଅମିତ ଶାହ ଆମର ଦେଶର ଗୃହମନ୍ତ୍ରୀ ଯେଉଁ କଥା କହିଲେ ଯେ ଆଜି ମିଶନ ବେଙ୍ଗଲ, ମିଶନ ବେଙ୍ଗଲ ଭାରତୀୟ ଜନତା ପାର୍ଟି ଜିତିବାଟା ଯେତିକି ଆବଶ୍ୟକ ଅଛି, ରାଷ୍ଟ୍ରୀୟ ହିତ ଦୃଷ୍ଟିରୁ, ରାଷ୍ଟ୍ରୀୟ ସ୍ୱାର୍ଥ ଦୃଷ୍ଟିରୁ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ତିଳ ତିଳ କରି ହତ୍ୟା କରାହଉଛି ପଶ୍ଚିମବଙ୍ଗରେ, ଯେଉଁଭଳି ଭାବରେ ରାଜନୈତିକ ହିଂସା ବଢ଼ିବାରେ ଲାଗିଛି ପଶ୍ଚିମବଙ୍ଗରେ, ଯେଉଁଭଳି ଭାବରେ ଆତଙ୍କ ବଢ଼ିବାରେ ଲାଗିଛି, ଏବଂ
ଦେଶ ବିରୋଧୀ କାର୍ଯ୍ୟକଳାପ ମଧ୍ୟ ବଢିବାରେ ଲାଗିଛି ପଶ୍ଚିମବଙ୍ଗଲାରେ। ତେଣୁ ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ପଶ୍ଚିମବଙ୍ଗଲାରେ ଟିଏମସି ହାରିବା କଥା। ଇଏ ନିର୍ବାଚନରେ ଆମେ ଆଶାବାଦୀ ଅଛୁ ଯେ ପଶ୍ଚିମବଙ୍ଗଲାରେ ଭାରତୀୟ ଜନତା ପାର୍ଟି ଜୟଲାଭ କରିବ। ରହିଲା ଓଡ଼ିଶା କଥା ଯୋଉଟା ଆପଣ କହୁଛନ୍ତି, ଦେଖନ୍ତୁ ବେଙ୍ଗଲ ପାଇଁ ଷ୍ଟ୍ରାଟେଜି ଭିନ୍ନ, ଓଡ଼ିଶା ପାଇଁ ଷ୍ଟ୍ରାଟେଜି। ସୀତ ପୂଜାରୀ, ଗତ ନିର୍ବାଚନ ପୂର୍ବରୁ ଆପଣଙ୍କର ବି ମିଶନ ଥିଲା, ନିଜେ ଗୃହମନ୍ତ୍ରୀ ଅମିତ ଶାହା ସେତେବେଳେ ରାଷ୍ଟ୍ରୀୟ ସଭାପତି ଥିଲେ, ମିଶନ 120+ ଘୋଷଣା କରାଯାଇଥିଲା, କିନ୍ତୁ ସଫଳ ହୋଇପାରିଲା ନାହିଁ। ତ ଏଥର ଆଉ କିଛି ନୂଆ ଷ୍ଟ୍ରାଟେଜି ନେଇକି ଆସିବେ? ପଶ୍ଚିମବଙ୍ଗର ସ୍ଥିତି ଏବଂ ଓଡ଼ିଶା ସ୍ଥିତି ଆପଣ ନିଜେ କହିଲେ ଭିନ୍ନ। ତ ଏଭଳି ସ୍ଥିତିରେ ଏଠି ବିଜୁ ଜନତା ଦଳକୁ ହଟେଇବା, ଓଡ଼ିଶାରେ କ୍ଷମତାକୁ ଆସିବା ବେଶୀ ଟଫ୍ ବା ବେଶୀ କାଠିକର ପାଠ ହେବ କି? ବିଜେପି ପାଇଁ ବଡ଼ ଟ୍ୟାକ୍ସ ହେବ କି? ନୂଆ ରଣନୀତି ବା ଗୋଟେ ଭିନ୍ନ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ କି? କହିଲି ପରା ଆପଣଙ୍କୁ ଯେ ଯେ ପଶ୍ଚିମବଙ୍ଗଳ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଏଥିପାଇଁ ଭିନ୍ନ ହେବ, ଉଭୟ ଜାଗାର ରାଜନୀତି, ଉଭୟ ଜାଗାର ବ୍ୟକ୍ତି ସମାଜର ଚରିତ୍ର, ଇଏ ଉଭୟ ଭିନ୍ନ ଭିନ୍ନ। ପଶ୍ଚିମବଙ୍ଗଳା ଗୋଟେ ପ୍ରଦେଶ ଯେଉଁଟା ଯାହାର ଆପଣ ଇତିହାସ ଦେଖିବେ ଯେ ଏଠି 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 ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ପରେ ରାଜନୀତି ବହୁତ ସମୟରେ ହିଂସ୍ର ରାଜନୀତି ହେଇଥାଏ, ଓଡ଼ିଶା ସେକମରେ ହିଂସ୍ର ରାଜନୀତି ନାହିଁ। ଏକ ଦୁଇରେ ପଶ୍ଚିମବଙ୍ଗଳାର ଟିଏମସି ସରକାର ଏବଂ ବିଜୁ ଜନତା ଦଳ ସରକାରର ମଧ୍ୟ ଚରିତ୍ରର ମଧ୍ୟ ଭିନ୍ନତା ଅଛି। ସେଠି ସେଠି ଯେଉଁଭଳି ଭାବରେ ଦଳ ପ୍ରତି ଦଳ ବିରୁଦ୍ଧରେ ଲୋକ ବାହାରିଲେଣି, ତେଣୁ ସ୍ୱାଭାବିକ ଭାବରେ ଆମକୁ ସହଜ ଅଛି ପଶ୍ଚିମବଙ୍ଗଳାରେ। ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ ଯେ ଓଡ଼ିଶାରେ 120 ମିଶନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରଖିଥିଲା, କିନ୍ତୁ ସେ ମିଶନରେ ଆମେ ବିଫଳ ହେଲୁ। ଲୋକସଭା ବିଧାନସଭା ନିର୍ବାଚନ ସାଙ୍ଗରେ ହେବାଟା ମଧ୍ୟ ବହୁତ ସମୟରେ କନଫ୍ୟୁଜନ ତିଆରି ହେଉଛି, ବେଙ୍ଗଲରେ ସେ କନଫ୍ୟୁଜନ ନାହିଁ, ଓଡ଼ିଶାରେ ଗୋଟେ କନଫ୍ୟୁଜନ ଅଛି। 2004 ଆମେ ଲୋକସଭା ଏବଂ ବିଧାନସଭା ଇଲେକ୍ସନ ଏକ ସାଙ୍ଗରେ ସାମ୍ନା କରୁଛୁ, ମୋତେ କହୁନାହାନ୍ତି ଏଠି ଏଠି ଓଡ଼ିଶାରେ 8 ଲୋକସଭା ଆମେ ଜିତିଲୁ, କିନ୍ତୁ ସେ ପରିମାଣରେ ବିଧାନସଭା ଜିତି ପାରିଲୁ ନାହିଁ। 120 ମିଶନରେ ଆମେ ବିଫଳ ହେଲୁ, ଏବଂ ସେ ବିଫଳ ହେବାର ଯୋଉ କାରଣ ସବୁ ସେଇଟା ଭାରତୀୟ ଜନତା ପାର୍ଟି କେତେକାଂଶରେ ନିଶ୍ଚିତ ଭାବରେ ଠାବ କରିସାରିଛି। ମୋର ଆଶା ଯେ ଦଳ ଆହୁରି ଆତ୍ମସମୀକ୍ଷା କରିବ, 120 ମିଶନ ବିଫଳ ହେବାର କାରଣ ମଧ୍ୟ ଖୋଜି ବାହାର କରିବ, ଯେଉଁ ଜାଗାରେ କାରଣ ମଣିଷ ଖୋଜିକିରି ବାହାର କରେ ସେ ଜାଗାରେ ନିରାକରଣ ତିଆରି କରିବା ପାଇଁ ମଧ୍ୟ ସଫଳ ହୋଇଥାଏ। ଆମେ ଆମର କାରଣ ଖୋଜି ପାଇଛୁ, ଆମର ଷ୍ଟ୍ରାଟେଜି ଆମେ ନିର୍ମାଣ କରିସାରିଛୁ, ତିଆରି କରିସାରିଛୁ, ଏବଂ ଇଏ 25 ପୂର୍ବ 2024 ନବୀନ ବାବୁ ଇଏ ଶତାବ୍ଦୀ ଆରମ୍ଭରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଆଜି ଦିନରେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ଯେଉଁ ଶକ୍ତି ବୃଦ୍ଧି, 8 ଲୋକସଭା ନିର୍ବାଚନ ଆମେ ନିଜ ଶକ୍ତିରେ ଜିତିବା ହେଉଛି ଆଗାମୀ ଦିନର ରାଜନୀତିର ଇଣ୍ଡିକେସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ଇଲେକ୍ସନ 2019 ଇଲେକ୍ସନ ଆମ ପାଇଁ ସେମିଫାଇନାଲ ଥିଲା, ଗୁଡ଼ିଏ ଜିନିଷ ଶିକ୍ଷା ଲାଭ କଲୁ, ଗୁଡ଼ିଏ ଜିନିଷ ହାରିବାର କାରଣ ମଧ୍ୟ ଆମେ ଖୋଜିକିରି ପାଇଲୁ। 2024 ଯେଉଁ ନିର୍ବାଚନ ହେବ କାରଣର ନିରାକରଣକୁ ଆମେ ନିରାକରଣ କରିବୁ, ଏବଂ ନୂଆ ଷ୍ଟ୍ରାଟେଜି, ନୂଆ ଶକ୍ତି, ନୂଆ ସାମର୍ଥ୍ୟ, ନୂଆ ସଂଗଠନ, ନୂଆ ଆଭିମୁଖ୍ୟ ନେଇକିରି ନିର୍ବାଚନର ମଇଦାନରେ ଅବତୀର୍ଣ୍ଣ ହେବୁ। ଏବଂ ଆମେ ଆଶାବାଦୀ ହେଉଛୁ ଯେ ଏଥର ଆମର ଯେଉଁ ନିର୍ବାଚନ ଷ୍ଟ୍ରାଟେଜି ସଫଳ ହେବ, ବିଜୁ ଜନତା ଦଳ ଓଡ଼ିଶାରେ ବାହାରିବ, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବା ପାଇଁ ସଫଳ ହେବ। ସୁତ ପୂଜାରୀ, ଯେଉଁ କଥା ଆପଣ କହିଲେ ଏଠିକାର କାରଣ ଭିନ୍ନ ଏଥିପାଇଁ ଯେ ଲୋକସଭା ବିଧାନସଭା ଏକ ସାଙ୍ଗରେ ହେଉଛି, ଭୋଟର କନଫ୍ୟୁଜନରେ ରହୁଛନ୍ତି, ତ 2024 ମଧ୍ୟ ସେୟା ହେବ, ଲୋକସଭା ଏବଂ ବିଧାନସଭା ଏକାଠି ହେବ, ତ ସେ କନଫ୍ୟୁଜନକୁ କାଟିବେ ଏଇଟା କେତେ ସହଜ ହେବ? ଏବଂ ବିଜେପି ଭୋଟ ପରସେଣ୍ଟେଜ 2019 ବଢ଼ିଲା 38% ପାଖାପାଖି ବଢ଼ିଲା, କିନ୍ତୁ ସିଟ୍ରେ କନଭର୍ଟ ହୋଇପାରିଲା ନାହିଁ। ସେଇଟା ନା, ସେ 2024 ମଧ୍ୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକ ସାଙ୍ଗରେ ହେବ, ଏବଂ ଯେହେତୁ ଏକା ସାଙ୍ଗରେ ହଉଛି ଏବଂ ଏକା ସାଙ୍ଗରେ ହେବାର ଗୁଡ଼ିଏ ସମସ୍ୟା ଆମ ପାଖରେ ଅଛି, ତେଣୁ ସେ ସମସ୍ୟା ଯେଉଁଟା 2019 ଆମେ ସାମ୍ନା କରିପାରିଲୁ ନାହିଁ, ସଫଳତାର ସହିତ ମୁକାବିଲା କରିପାରିଲୁ ନାହିଁ, ଏବଂ ଯେଉଁ ଶିକ୍ଷା ଲାଭ କଲୁ ଏକା ସାଙ୍ଗରେ ନିର୍ବାଚନ ହେଲେ ଷ୍ଟ୍ରାଟେଜି କେମିତି ହେବ ସେ ବାବଦରେ ଯେଉଁ ଆମର ଶିକ୍ଷା ଲାଭ ହେଲା ସେଇଟା 2024 ଆମକୁ ସଫଳତାର ସହିତ ନିର୍ବାଚନ ପରିଚାଳନା କରିବା ପାଇଁ ଏବଂ ନିର୍ବାଚନ ଜିତିବା ପାଇଁ ଆମକୁ ସହାୟକ ହେବ। ଆମେ ସେଥିପାଇଁ ଆମର ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଛୁ, ଏବଂ ଆମେ ଆଶାବାଦୀ ଅଛୁ ଯେ 2024 ଯେଉଁ ନିର୍ବାଚନ ହେବ, 25 ଶାସନରେ ରହିଲା ପରେ
ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଯେଉଁ ପ୍ରସଙ୍ଗ ସବୁ ଆମ ପାଖରେ ସେ ସମୟରେ ଅସ୍ତ୍ର ଆକାରରେ ବ୍ୟବହାର କରିବା ପାଇଁ ସଫଳ ହେବୁ ଏବଂ 2024ରେ ପଶ୍ଚିମବଙ୍ଗଳାରେ ନିର୍ବାଚନ ଜିତିଲେ ଦେଖନ୍ତୁ କଠିନ ଅଛି ପଶ୍ଚିମବଙ୍ଗଳାରେ ଏଥିପାଇଁ କଠିନ ଅଛି ଆପଣଙ୍କୁ କହୁଥିଲି ମୁଁ ଯେ ମାତ୍ର ଗୋଟିଏ ବିଧାୟକ ଥିଲୁ ଗୋଟିଏ ବିଧାୟକରୁ 18 ଲୋକସଭା ଜିତିଲୁ ଆମେ ସେ କ୍ରମରେ ଓଡ଼ିଶାରେ ଆମେ ସାଙ୍ଗଠନିକ ଦୃଷ୍ଟିରୁ ବେଙ୍ଗଲ ଅପେକ୍ଷା ଓଡ଼ିଶାର ସାଙ୍ଗଠନିକ ଶକ୍ତି ବେଙ୍ଗଲ ଅପେକ୍ଷା ଭିନ୍ନ ବେଙ୍ଗଲ ଅପେକ୍ଷା ଭାରତୀୟ ଜନତା ପାର୍ଟିର ଶକ୍ତି ଆହୁରି ମଜବୁତ କିନ୍ତୁ ଆମର ଯେଉଁ ତ୍ରୁଟି ବିଚ୍ୟୁତି ହେଇଥିଲା ଯେଉଁ କାରଣ ପାଇଁ ଆମେ ଜିତି ପାରୁନେ ସେ ତ୍ରୁଟି ବିଚ୍ୟୁତିର ସମାଧାନ କରିବୁ ସେ ତ୍ରୁଟି ବିଚ୍ୟୁତିକୁ ଦୂର କରିବୁ ନୂଆ ଷ୍ଟ୍ରାଟେଜି ତିଆରି କରୁଛୁ ନୂଆ ଷ୍ଟ୍ରାଟେଜିକୁ ଆହୁରି ଶକ୍ତିଶାଳୀ କରିବୁ ଏବଂ ଆଗାମୀ ଲୋକସଭା ନିର୍ବାଚନ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେଲା ବେଳକୁ ଲୋକସଭା ଏବଂ ବିଧାନସଭାର ଉଭୟ ଷ୍ଟ୍ରାଟେଜି ସ୍ଥିର କରିବା ଏବଂ ଉଭୟ ନିର୍ବାଚନ ଜିତିବା ପାଇଁ ଯେଉଁ କଳାକୌଶଳ ଦରକାର ଯେଉଁ କଳାକୌଶଳ ଆମ ପାଖରେ ହୁଏତ କମ୍ ଥିଲା ଅତୀତରେ 2019 କିମ୍ବା 2014 ତାକୁ ସେ କଳାକୌଶଳକୁ ଆମେ ଶିଖିବାଟା ଦୁଇଟା ଇଲେକ୍ସନ୍କୁ ଶିଖିଛୁ ଆଗାମୀ ଦିନରେ ଯାହା ଶିଖିଛୁ ତାକୁ ଆମେ ପ୍ରୟୋଗଶାଳାରେ ପ୍ରୟୋଗ କରିବୁ ଏବଂ ବିଜୁ ଜନତା ଦଳକୁ 2024 ନିର୍ବାଚନରେ ହରିକରି ଓଡ଼ିଶାର ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ଆମେ ସଫଳ ହେବୁ ଏ ବାବଦରେ ଆମେ ଆଶାବାଦୀ ଅଛୁ ଆଶାବାଦୀ ଅଛନ୍ତି ବହୁତ ବହୁତ ଧନ୍ୟବାଦ ସୁତ ପୂଜାରୀ ଆପଣଙ୍କର ପ୍ରତିକ୍ରିୟା ପାଇଁ ସୁରେଶ ପୂଜାରୀ ବିଜେପି ସାଂସଦ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ମୁଁ ପୁଣି ଫେରିବି ଯତୀନ ଦାସଙ୍କ ପାଖକୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି ସୁତ ଦାସ ପଶ୍ଚିମବଙ୍ଗ ଓଡ଼ିଶାର ସ୍ଥିତି ଭିନ୍ନ ଆପଣ ମଧ୍ୟ କହୁଥିଲେ କିନ୍ତୁ ଏଠି 120+ ମିଶନ ଫେଲ୍ ମାରିଥିଲା 2019 କିନ୍ତୁ ଏବଂ ଯେଉଁ କଥା ସୁତ ପୂଜାରୀ ମଧ୍ୟ କହିଲେ ଏଠିକାର ଅସୁବିଧା ଏଇଆ ଯେ ଲୋକସଭା ବିଧାନସଭା ଏକାଠି ହେଉଛି ତ ସେ ସମସ୍ୟାକୁ ଭାଙ୍ଗି ସେ କନଫ୍ୟୁଜନ୍କୁ ଭାଙ୍ଗି ବିଜେପି ସଫଳ ହେବ ଏବଂ ଶାହା ତାଙ୍କର ଯେଉଁ ମାଷ୍ଟର ଷ୍ଟ୍ରାଟେଜି ପୁଣି ଥରେ ସଫଳ କରିବେ ଏଠି ଗୋଟି ଚାଳନା ସଫଳ ହେବ ଏ ନେଇକି ଆପଣଙ୍କୁ ଆପଣଙ୍କର ମତ କ'ଣ ଦେଖନ୍ତୁ ପଶ୍ଚିମବଙ୍ଗରେ ଯଦି ବିଜେପି ସଫଳତା ହାସଲ କରେ ତାହେଲେ ସେଇଟା ଭାରତୀୟ ଜନତା ପାର୍ଟିର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି ଓଡ଼ିଶାରେ ତାକୁ ସେମାନଙ୍କୁ ଉତ୍ସାହିତ କରିବ କିନ୍ତୁ ଓଡ଼ିଶାରେ ନିଶ୍ଚିତ ଭାବରେ ରାଜନୈତିକ ପରିସ୍ଥିତି ପଶ୍ଚିମବଙ୍ଗ ଅପେକ୍ଷା ଭିନ୍ନ ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ବାବୁଙ୍କର ଯୋଉ ଲୋକପ୍ରିୟତା କି ତାଙ୍କର ଯୋଉ ଛବି ସେଇଟା ପ୍ରଭାବିତ ହେଇଥିବା କୌଣସି ମାନେ ଉଦାହରଣ ନାହିଁ ସେମିତି କିଛି ବିଶେଷ ପ୍ରଭାବିତ ହେଇନି ଏବଂ ଆଗାମୀ ଦିନରେ ଦେଖନ୍ତୁ ଆହୁରି ଅନେକ ବର୍ଷ ଅଛି ମାନେ ୱେଷ୍ଟବେଙ୍ଗଲ ପରେ ଯଦି ଏଠି ଭାରତୀୟ ଜନତା ପାର୍ଟି ଯଦି ୱେଷ୍ଟବେଙ୍ଗଲରେ ଭଲ ଭଲ କରେ ଏବଂ ଏଠି ଯଦି ଭାରତୀୟ ଜନତା ପାର୍ଟି ତାର ନୂଆ ଷ୍ଟ୍ରାଟେଜି କରେ ତାପରେ ଆଗାମୀ ଦିନରେ କେମିତି ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜି କରୁଛି ଏବଂ କେମିତି ବିଜୁ ଜନତା ଦଳ ସହ ମୁକାବିଲା କରୁଛି ତା ଉପରେ ସବୁ ଜିନିଷ ନିର୍ଭର କରିବ ଆପଣ ଦେଖନ୍ତୁ ଏଠି ଭାରତୀୟ ଜନତା ପାର୍ଟି ବିଧାନସଭା ନିର୍ବାଚନରେ ଆପଣଙ୍କର ଯୋଉଭଳି ଭାବରେ ପ୍ରଦର୍ଶନ କରିବା ଆଶା କରାଯାଉଥିଲା ଆପଣ ଦେଖିଥିବେ ସେମିତି ପ୍ରଦର୍ଶନ ଭାରତୀୟ ଜନତା ପାର୍ଟି କରିପାରି ନାହିଁ ଏବଂ ଲୋକସଭା ନିର୍ବାଚନରେ ଯୋଉଟା ବିଜୁ ଜନତା ଦଳ ଯୋଉଟା ପ୍ରଦର୍ଶନ କରିବା କଥା ସେଇ ପ୍ରଦର୍ଶନ ବିଜୁ ଜନତା ଦଳ କରିପାରିଲାନି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏଠି କିଛି ଭଲ ପ୍ରଦର୍ଶନ କଲା ମାନେ ଯେତିକି ଏକ୍ସପେକ୍ଟ କରାଯାଉଥିଲା ମାନେ ଯୋଉ କୁହାଯାଉଥିଲା ଯେ ପ୍ରବଳ ମୋଦି ୱେଭ୍ ଏଠି ହେବ ଏବଂ ଭାରତୀୟ ଜନତା ପାର୍ଟି ବହୁତ ସିଟ୍ ପାଇବ କିନ୍ତୁ ତାର ସତ୍ୟ ମଧ୍ୟ ବିଜୁ ଜନତା ଦଳ ଲୋକସଭା ନିର୍ବାଚନରେ ମଧ୍ୟ ଏଠି ଭଲ ସିଟ୍ ପାଇଲା ଅର୍ଥାତ୍ ଆପଣଙ୍କର ଏଠି ଯୋଉ ଇଲେକ୍ଟୋରେଟ୍ ଯୋଉଟା ସେମାନେ ମୋଦିଙ୍କୁ ସେଣ୍ଟରରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଭୋଟ ଦେଇଥିଲେ ଏଠି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଭୋଟ ଦେଇଥିଲେ ବର୍ତ୍ତମାନ ଯେତେବେଳେ ଆମେ ଦିନରେ ଆମେ ମାନେ ଆମର ଇଲେକ୍ସନ ଆଡକୁ ଅଗ୍ରସର ହବା ଯୋଉ ଆହୁରି ଅନେକ ଦିନ ଅଛି ସେ ଭିତରେ ଗୋଟେ ହଉଛି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ ଉପରେ ବି ଲୋକଙ୍କ ନଜର ରହିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ପର୍ଯ୍ୟନ୍ତ ତାର ଯୋଉ କ'ଣ ସବୁ ଇନିସିଏଟିଭ ନଉଛି ନବୀନ ବାବୁ ତାଙ୍କର ଇମେଜଟାକୁ ଯୋଉଭଳି ଭାବରେ ବର୍ତ୍ତମାନ ମେଣ୍ଟେନ୍ କରୁଛନ୍ତି ଆଗାମୀ ଦିନରେ ସେମିତି ମେଣ୍ଟେନ୍ କରୁଛନ୍ତି କି ନାହିଁ ଏବଂ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ତାର ଭୂମିକା ରାଜ୍ୟରେ କେମିତି କରୁଛି କଂଗ୍ରେସ ତାର ଏଠି ପ୍ରଭାବ ବିସ୍ତାର କରିବା ପାଇଁ କ'ଣ ଷ୍ଟ୍ରାଟେଜି କରୁଛି ଏଭଳି ବହୁତ ଗୁଡ଼ାଏ ଫ୍ୟାକ୍ଟର ଓଡ଼ିଶାରେ ଆଗାମୀ ଦିନରେ କାମ କରିବ ଯୋଉଟା କି ଏବେ ସେଟା ଅନ୍ଦାଜ କରିବାଟା ଏତେ ସହଜ ନୁହେଁ କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯଦି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି କ୍ଷମତା ଦଖଲ କରେ ତାହେଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ ସେଟା ଉତ୍ସାହିତ ହେବେ ପଶ୍ଚିମବଙ୍ଗଠୁ ପଶ୍ଚିମବଙ୍ଗରେ ଜିତିଲେ ଓଡ଼ିଶା ବିଜେପି ଉତ୍ସାହିତ ହେବ ନିଶ୍ଚିତ ଭାବେ କିନ୍ତୁ କଥା ହେଉଛି ଯେ ପଶ୍ଚିମବଙ୍ଗରେ ଯୋଉ ଷ୍ଟ୍ରାଟେଜି ଦେଖିବାକୁ ମିଳିଲା ବିଜେପିର ଆଟାକିଂ ଷ୍ଟ୍ରାଟେଜି ଆକ୍ରମଣାତ୍ମକ ମୁଦ୍ରାରେ ରହିଲେ ଦଳର ନେତା କେନ୍ଦ୍ରୀୟ ନେତା ହୁଅନ୍ତୁ ବା ରାଜ୍ୟସ୍ତରର ନେତା ହୁଅନ୍ତୁ ସବୁବେଳେ ମମତା ସରକାରଙ୍କୁ ଘେରଉ କଲେ ଚିଟ୍ଫଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ଇସ୍ୟୁ
जिते गुड़ी आसला तुष्टिकरण राजनीति कथा उठाइले एवं सबु क्षेत्र में गोटे हार्ड स्टैंड नहीं कि बीजेपी चलला पश्चिम बंगे जो कि ममता सरकार अनेक क्षेत्र में बैकफुट रही तो ओडिशा से भाव में गोटे हार्ड स्टैंड गोटे आक्रमणात्मक रणनीति नहीं कि बीजेपी को जवाक पड़ ना ओडिशा रे आपण को लागुची जे से तार आवश्यकता पड़ ना देखो राजनैतिक दल से निर्वाचन को आखि आगे रखिकी पाखापाखि बहुत गुड़ाए रण मानते दि प्रकार रणकौशल करते गोटे हूँ लॉन्ग टर्म आ गोटे हूँ शॉर्ट टर्म जो कौन सी इश्यू अच्छी बेस करके राजनैतिक रणकौशल तैयारी करते तेणु वर्तमान जदि आप देखिए वेस्ट बेंगल ओडिशा भितर तफात हूँ ममता बनर्जी बहुत एग्रेसिव थे कि ओडिशा सरकार जो स्टैंड मझे मानते विभिन्न समय नहीं आसा हूँ जे सेंट्रल गवर्नमेंट सांगे से कन्फ्रंट करिवार एटीट्यूड न नहीं कि सेंट्रल गवर्नमेंट सांगे से कांध को कांध मिले ओडिशा डेवलपमेंट करने चेष्टा कर एवं जेते बेले माने भारतीय जनता पार्टी तरफ मध्य से भलिया माने आपण को देखंतु प्रति राजनीतिक दलर तार निजर भूमिका अच्छी से दलर आदर्श नीति नियम एवं दल को केमती मजबूत करिवे से जिनस को सब हिसाब से रणकौशल तैयारी करते कि जदि ओडिशा रि आप केस देखिबे ताहले उभय भारतीय जनता पार्टी एवं बीजेडी वेस्ट बेंगल भलिया जो वेस्ट बेंगल जो भलिया स्थिति अच्छी राजनीतिक ये दुटा राजनीतिक दल ओडिशा रे से भलिया स्थिति सिमती परिलक्षित हो नै माने हुए तो आगामी दिन में जेहेतु वर्तमान इमीडिएट कौन निर्वाचन ना सेटा जो भली भाव रे जो एग्रेशन देखा जावा कथा सिमती देखा जाउनी हुए तो आगो को कौन हबो सेटा समय कहबो किंतु वेस्ट बेंगल रो माने जो कहली आप वेस्ट बेंगल रे भारतीय जनता पार्टी क्षमता को आसे ताहले लोक प्रभाव पड़े जदि क्षमता को न आसी पारे ताहले आपणकर एठी रणकौशल हुए तो गोटे गोटे शेष मत आपणकर नबाकु चाहिबे गोटे वाक्य रे जे पश्चिम बंगरे बीजेपी रो जदि विजय होउची सेटा केवल बीजेपी कार्यकर्ता को ओडिशा रे प्रभावित करिवो ना ओडिशा रा भोटर को मध्य प्रभावित करिवो नहीं देखंतु वोटर को इमीडिएट किसी प्रभावित करिवनि सेटा निर्भर करे भारतीय जनता पार्टी नेतृवृंदर रणकौशल वोटर प्रभाव पकेबो जोटा वेस्ट बेंगल को लागिकी अच्छे जो एरिया से एरिया रे तार किसी प्रभाव मान गोटे परसेप्शन गेम आप देखो पॉलिटिक्स इज ए गेम ऑफ परसेप्शन तेणु परसेप्शन तो निश्चित भाव गोटे क्रिएट हम जो भारतीय जनता पार्टी आम नाइबरिंग स्टेट रे गवर्नमेंट कला कि अन्य पक्षे देखो आम पश्चिम ओडिशा रे आपणकर जिमती फॉर एग्जांपल छत्तीसगढ़ रो सब बेले माने सेठिकार राजनीतिक परिस्थिति को लेकिन आम बोर्डरिंग डिस्ट्रिक्ट मान तार किसी इंपैक्ट रही था लोक माने ता उपरे लेकिन चर्चा आलोचना करथि ठीक से भली बंगर इंपैक्ट मध्य रहिबो जो रही पड़ोसी जिला गुड़ी के उपरे बहुत बहुत धन्यवाद श्रीयुत जतीन दास ए प्रसंग रे आपणकर मत रखिथिबारु तो पश्चिम बंगरे बीजेपी रो विजय बहुत किसी निर्भर करशार राजनैतिक पापाग को बदल साहर दंभोक्ति ओडार सफल हो नुआ स्ट्राटेजी सहित 2019 जो भूल थिला से भूल को सजाड़ी नुआ रणनीति सहित बीजेपी एथर ओहार निर्वाचन पर निजक प्रस्तुत कर एक कहते वरिष्ठ बीजेपी नेता सांसद सुरेश पूजारी और वरिष्ठ सांबादिक जतीन दास कहार पश्चिम बंगर विजय ना केवल बीजेपी कार्यकर्ता ओडिशा रे उत्साहित करिबो दखल पाई से माने अंटा भिड़े बरम ओडिशा रा भोटर जो मान रही खास करी पड़ोसी पश्चिम बंगर पड़ोसी जिला गुड़िक जो रही निश्चित भाव में प्रभाव पड़िबो एवं एटा बीजेपी को ओडिशा दखल पाई प्रेरित करिबो समय होइछि आमर स्वतंत्र कार्यक्रम मत को एठी रखिबा नमस्कार।